ସେ ଜୋର ଜବରଦସ୍ତି ମୋ ସହିତ ଫିଜିକାଲ ରିଲେସନସିପ୍ ରଖିଥିଲା, ଆଉ ମାନେ ନୃଶଂସ ଭଳିଆ ବ୍ୟବହାର କରିଥିଲା, ଯେଉଁଟାକି ମାନେ ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି। ସେ ମୋତେ ଜୋରଜବସ୍ତି ଶାରୀରିକ ସମ୍ପର୍କ ରଖିଲା, ମୁଁ ଉଠି ବି ପାରୁନଥିଲି। ସେ ରାକ୍ଷସ ଭଳିଆ ମୋ ଦେହର ପ୍ରତ୍ୟେକଟି ଅଙ୍ଗକୁ ତା ମନ ଭରି ଉପଭୋଗ କଲା। ଶେଷରେ ସେ ମେଡିସିନ ନ ଦେଇ ମୋତେ ଏକା ଛାଡି ଚାଲିଗଲା। ହଁ ଆଜ୍ଞା, ବିଭୂତି ଭୂଷଣ ଦାସ ଜଣେ ଯୁବକ ଏ ଯୁବତୀକୁ ଜର ବଟିକା ନେଇ ଦେଇ ରୁମରେ ଏ ଯୁବତୀକୁ ଏକା ଦେଖି ଏ ଯୁବତୀକୁ ଜୋର ଜବସ୍ତି ଶାରୀରିକ ସମ୍ପର୍କ ରଖିଲା। ସେ ଯୁବକ ଜଣକ ରାକ୍ଷସ ଭଳିଆ ଏ ଯୁବତୀର ପ୍ରତ୍ୟେକଟି ଅଙ୍ଗକୁ ତା ମନ ଭରି ଉପଭୋଗ କଲା। ପରେ ସେ ଯୁବକ ଜଣକ ଆଣିଥିବା ଜର ବଟିକାକୁ ଏ ଯୁବତୀକୁ ନ ଦେଇ ଚାଲିଗଲା। ତ ମୋତେ ଫିଭର ହେଇଥିଲା, ତ ତାକୁ କହିଥିଲି, ତାଙ୍କର ମେଡ଼ିସିନ ସପ୍ ଅଛି, ଯେ ଭାଇ ଆସିଲା ବେଳେ ଗୋଟେ ମେଡ଼ିସିନଟା ହେଲେ ନେଇ ଆସିଥିବୁ। ତ ମେଡ଼ିସିନଟା ଆଣିଥିଲା। ସେ ଜୋର ଜବରଦସ୍ତି ମୋ ସହିତ ଫିଜିକାଲ ରିଲେସନସିପ୍ ରଖିଥିଲା, ଆଉ ମାନେ ନୃଶଂସ ଭଳିଆ ବ୍ୟବହାର କରିଥିଲା, ଯେଉଁଟାକି ମାନେ ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି। ଘର ଭଡ଼ା ଦେବି କହି ଏ ଯୁବତୀକୁ ସାଙ୍ଗ ହୋଇଥିଲେ ବିଭୂତି ଭୂଷଣ ଦାସ। ଦିନେ ଏ ଯୁବତୀକୁ ଜ୍ୱର ହୋଇଥିଲା। ନିଜର ସାଙ୍ଗ ଭାବି ଏ ଯୁବତୀ ଜଣକ ଜ୍ୱର ବଟିକା ଆଣିଦେବାକୁ କହିଥିଲେ ବିଭୂତି ଭୂଷଣକୁ। ସେ ଯୁବକ ଜଣକ ମେଡିସିନ ନେଇ ଏ ଯୁବତୀର ରୁମକୁ ଆସିଲେ। ଏ ଯୁବତୀକୁ ରୁମରେ ଏକା ଦେଖି ବନିଗଲେ ଦେହ ଲୋଭୀ ରାକ୍ଷସ। ସାଙ୍ଗ ବୋଲି କହି ସାଙ୍ଗ ଝିଅମାନଙ୍କୁ ଶାରୀରିକ ସମ୍ପର୍କ ରଖୁଥିବା ଯୁବକମାନଙ୍କୁ କେମିତିକା ଦଣ୍ଡ ମିଳିବା ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ।